ସମୟ କିଛି କ୍ଷଣର। କିଏ ହେବ ରାଜ୍ୟର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ଆଜି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ୟାଦବ ଓଡ଼ିଶାରେ ପହଞ୍ଚିବା ପରେ ବିଜେପି ବିଧାୟକ ଦଳ ବୈଠକ ବସିବ। ଏହି ବୈଠକରେ ବିଜେପି ନିଜର ଦଳର ମୁଖିଆଙ୍କ ନାମ ସ୍ପଷ୍ଟ କରିବ ବୋଲି ସୂଚନା ମିଳିଛି। ବିଧାୟକ ସୁରେଶ ପୂଜାରୀଙ୍କ ନାମ ମୁଖ୍ୟମନ୍ତ୍ରୀ ରେସ୍ରେ ସାମିଲ ଥିଲାବେଳେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଏହାସହ ଉପମୁଖ୍ୟମନ୍ତ୍ରୀ ଆସନରେ ବିଧାୟକ ମୋହନ ଚରଣ ମାଝୀ ଏବଂ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେପଟେ କିଏ ହେବ ବିରୋଧୀ ଦଳର ନେତା ସେ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟରେ ଏଥର ପଟ ପରିବର୍ତ୍ତନ ହୋଇଛି। ଦୀର୍ଘ 24 ବର୍ଷ ଧରି ନବୀନ ଶାସନ ଗାଦିରେ ରହିଆସୁଥିବା ବେଳେ ଏଥର କିନ୍ତୁ ତାଙ୍କୁ ବିରୋଧୀ ଦଳର ଆସନରେ ବସିବାକୁ ପଡ଼ିବ। ତେବେ ନବୀନ ନିଜେ ବିରୋଧୀ ଦଳର ନେତା ହୁଅନ୍ତୁ ବୋଲି ଦଳର ବିଧାୟକ ଏବଂ ବରିଷ୍ଠ ନେତାମାନେ ପରାମର୍ଶ ଦେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାତ୍ର ନବୀନ ଯଦି ବିରୋଧୀ ଦଳର ନେତା ହୁଅନ୍ତି ତେବେ ତାଙ୍କୁ ଗୃହରେ ପ୍ରତିଦିନ ଉପସ୍ଥାନ ଦେବାକୁ ପଡ଼ିବ। ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୃହକୁ ନିୟମିତ ଆସୁଥିଲେ। ଏଭଳି ସ୍ଥଳେ ନବୀନ ନିଜର ଅଭିଜ୍ଞ ଏବଂ ପୁରୁଖା ନେତା ଭାବେ ପ୍ରସନ୍ନ ଆଚାର୍ଯ୍ୟ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମଧ୍ୟରୁ ଜଣକୁ ବିରୋଧୀ ଦଳର ନେତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷେ କଂଗ୍ରେସ ମଧ୍ୟ ରାଜ୍ୟରେ ନିଜର ସ୍ଥିତିକୁ ଟିକେ ସୁଦୃଢ଼ କରିଛି। ଏଥର କଂଗ୍ରେସ ସିଟ୍ 9ରୁ ବଢ଼ି 14 ପହଞ୍ଚିଛି। ହେଲେ କଂଗ୍ରେସ ବିଧାୟକ ଦଳର ନେତା କିଏ ହେବ ସେ ନେଇ ଆରମ୍ଭ ହୋଇଗଲାଣି ବିବାଦ। ତାରା ଏବଂ ସପ୍ତଗିରିଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାତରେ ଗଡ଼ୁଛି। ଲୋକସଭା ଆସନରେ ସପ୍ତଗିରି ନିଜର ସ୍ଥିତିକୁ ବଳବତ୍ତର ରଖିଥିବା ବେଳେ କଂଗ୍ରେସ ପାଇଁ ଗୋଟିଏ ସିଟ୍ ଜିତି ସମ୍ମାନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ସେପଟେ 2014ରୁ ଲଗାତାର ଭାବେ ତାରାପ୍ରସାଦ ବାହିନୀପତି ଜୟପୁର ଆସନରୁ ବିଜୟ ହାସଲ କରିଆସୁଛନ୍ତି। ତେବେ ସପ୍ତଗିରି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ବାଙ୍କ ନାଁ କଂଗ୍ରେସ ବିଧାୟକ ଦଳର ନେତା ପାଇଁ ସୁପାରିଶ କରୁଥିବା ବେଳେ ଏହାକୁ କାଉଣ୍ଟର କରିଛନ୍ତି ତାରା। ଏଭଳି ସ୍ଥଳେ ରାଜ୍ୟବାସୀଙ୍କ ନଜର ବିଧାନସଭାର ପ୍ରଥମ ଅଧିବେଶନ ଉପରେ। ବ୍ୟୁରୋ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।